ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରାପଦର ପଞ୍ଚାୟତ ଅନ୍ତର୍ଗତ ବାଘଝରନ୍ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ ବାଘଝରନ୍ ଗ୍ରାମର ହୋତାସନ ବରିଆଙ୍କ ବିବାହ ହିଲି ଗ୍ରାମରେ ଠିକ୍ ହୋଇଥିଲା। ଶୁକ୍ରବାର ରାତିରେ ବରଯାତ୍ରୀ ଯିବା ପାଇଁ ବାହାରି ନିଜ ଗ୍ରାମରେ ପ୍ରସେସନ୍ କରୁଥିବା ସମୟରେ ଡ୍ରାଇଭର ଦୁର୍ଯ୍ୟୋଧନ ନାଗ ନିଶାଦକ୍ତ ଅବସ୍ଥାରେ ପ୍ରସେସନ୍ ଦେଖୁଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିରେ ବାଘଝରନ୍ ଗ୍ରାମର ରାଜ ବରିହାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଯାଇଥିଲା। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଡ୍ରାଇଭର ଓ ଗାଡ଼ିକୁ ଖପ୍ରାଖୋଲ ଥାନାକୁ ଆଣି ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବାଘଝରନ୍ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।